ପୁଣି ବିରୋଧୀ ଦଳ ନେତା ଓ ପୁଲିସ ଧକ୍କାମୁକ୍କି ବିବାଦ। ଜୟନାରାୟଣ କହିଲେ ବିଧାନସଭାରେ ଖୋଲିବି ନବଦାସ ହତ୍ୟାର ଗୁମର। ମୁଁ ମ୍ୟାନେଜ ହେଉନଥିବାରୁ ଚାଲିଛି ପ୍ରାୟୋଜିତ ବିରୋଧ। ବିଜେଡି କହିଲା ମ୍ୟାନେଜ କଥା କହି ନିଜ ଦଳର ନେତା ଓ ପୂର୍ବତନ ବିରୋଧୀ ଦଳ ନେତାଙ୍କୁ କରିଛନ୍ତି ଅପମାନିତ। କଂଗ୍ରେସ ବି କଲା ସମାଲୋଚନା। ଜିଲ୍ଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ରାଜନୀତି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନାଁ ପରେ ବିଜେପିକୁ ଟାର୍ଗେଟ୍ କଲେ ବିଜେଡି ଓ କଂଗ୍ରେସ। ସାଂସଦ ସସ୍ମିତ ପାତ୍ର କହିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଓଡ଼ିଶା ସମସ୍ତ ସର୍ତ୍ତ ପୂରଣ କରୁଛି, ଆଗକୁ ଦାବି ଦୋହରାଇବ ଦଳ। ଶାସକ ଦଳ ସହ ସ୍ୱର ମିଳାଇଲା କଂଗ୍ରେସ। କାଲି ପଦ୍ମପୁର ଯିବେ ନବୀନ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପଦ୍ମପୁର, ପାଇକମାଳ, ଝାରବନ୍ଧ ତିନୋଟି ସଭାରେ ଦେବେ ଯୋଗ। ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ମହାଠକର ଜବ୍ ଜାଲ। ବିହାରରୁ ମୁଖ୍ୟ ଅଭିଯୁକ୍ତ ଧର୍ମପାଲକୁ ଗିରଫ କଲା ଇଓଡବ୍ଲ୍ୟୁ। ବିଭିନ୍ନ ନକଲି ୱେବସାଇଟ୍ ଖୋଲି ଓଡ଼ିଶା ସମେତ 18 ରାଜ୍ୟରେ ଚଳାଇଥିଲା ଫେକ୍ ନିଯୁକ୍ତି ନେଟୱାର୍କ। ଲକ୍ଷାଧିକ ଚାକିରି ଆଶାୟୀଙ୍କଠାରୁ ଠକି ନେଇଛି କୋଟି କୋଟି ଟଙ୍କା। ଦକ୍ଷିଣ ଆଫ୍ରିକାରୁ ଭାରତ ଆସିଲେ ଆଉ ବାହାର ଚିତା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ଗଲା ଛଡ଼ା। ପୂର୍ବରୁ ନାମିବିଆରୁ ଆସିଥିଲେ 8 ଚିତା। ମହାଶିବରାତ୍ରିରେ ଦେଶର ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦେବଦେବ ମହାଦେବଙ୍କ ପାଖରେ ଜାଗର ଜାଳୁଛନ୍ତି ଭକ୍ତ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ପୁରୀ ଲୋକନାଥଙ୍କ ପୀଠରେ ହରିହର ଭେଟ ନୀତି ପରେ ଭୋର 4ଟାରେ ମହାଦୀପ ଦର୍ଶନ କରିବେ ଶ୍ରଦ୍ଧାଳୁ।